आम आज जाऊँ राजू भाई को देखा करने माने जी कि साहू भेराइटी स्टोर नाम परिचित आप तो समस्त शुणी सी बहुत कमेडी करती आशा को बहुत सारा वीडियो भी देती आम जिते आस व्हाट्सअप रे भी मेसेज लेट्रे देखिली तो बाहर भी लेट हो गला मोर मुझे ओडी 01 पहुँचली बालेश्वर रे तो सी से अलरेडी लेट हो जाइलू सी बाहरी जाइए अलरेडी माने प्रोग्राम को बाहर जाइए जोटा कि बालेश्वर फुलाडी अपेरा जो पड़ता तो तापर आम कॉल कलु आ बाहर फुलाडी जो अपेरा जो चलता देखा करने आ ढेर सारा मजा मस्ती कलु चलो आमे बे जाउछु ओपेरा देखिया पई बाडीर मोर रातिर प्रोग्राम कहरा बापी राजू भाई वीडियो आसला एटा भी आसला अच्छी भाई मुझे भी
କୋଉ ପଟକୁ ଯାହା ଭାଗରେ ପଇଲା ଆହୁରି ଅଛି ଯେତେବେଳେ ଆସନ୍ତୁ ନେଇକି ଆସ। ଆଉ ଭେରାଇଟି ଷ୍ଟୋର ସ୍ପେଶାଲ ଚା ପତି ଆଜି ପୁରା ଅଫର ଲାଗିଛି କୋଉ ପଟକୁ ଯିବ ନିଅ ଭାଇ ନିଅ ପଇଲା ତମ ଭାଗରେ ଆହୁରି ଅଛି ଭାଉଜ ପୁରା ବ୍ୟାଗ ନେଇକି ଯାଇଛନ୍ତି ନିଅ ବ୍ୟାଗ ଦେଖା ସେ ଛୋଟ ଛୁଆ ମୁଁ ସମ୍ପୂର୍ଣ୍ଣ ଗୋଟେ ଲୋକଙ୍କୁ କାହା ମନ ମୁଁ ଦୁଃଖ କରିପାରେ ନା କଣ ପାଇଁ ଦିଏ ଛୁଆଙ୍କ ପାଇଁ ନେଇଯାଇଛି ଛୋଟ ଛୁଆଟା ଆମର ମାନେ କଣ ଜାଣିଛ ମୁଁ କଣ ମାନେ ଗଣିତ ଟିଚର ଭଳିଆ ଦେଖାଉଛି ମୁଁ ଏଠି ପାଠ ପଢିବାକୁ ଯାଇଛି ଯୋଉ ଭାବରେ କଥାଟା ମୁଁ କହୁଛି ସେ ଭାବଟାକୁ ଟିକେ ବୁଝ ମୋ କଥା ବୁଝିବ ଠିକ ଅଛି କିଛି ଟେନସନ ନାହିଁ ମୁଁ ବେଶୀ ସମୟ ନେବି ନାହିଁ ଖାଲି ଆଉ ଗୋଟେ ପ୍ରଶ୍ନ କରିବି ତୁମେ ବାଧ୍ୟ ହବ କହିବା ପାଇଁ ଗୋଟେ ଟୋକାଙ୍କୁ କହିଦେଇଛି ମାନେ ମୁଁ ଆଦାୟ କରିବି ଯିବା ଗୋଟେ ଗୀତ ବୋଲି ତା ପରଲାଟା ତମେ ଗାଇକି ଶୁଣେଇବ ଯିବା ଗୀତଟା ହଉଛି ମୁଁ କହିଲେ ତୁ କହିବୁ ତୁ କହିଲେ I love you. କଣ କହୁଥିଲି ଟୋଟାଲ ଠିକ ସବୁ ଜଣେ ଆଉ କଣ ନା କଣ କେମିତି ଲାଗିଲା ୟୁଟ୍ୟୁବ କରିକି ବହୁତ ବହୁତ ଧନ୍ୟବାଦ ଯାହା ପ୍ରଭୁ ମୋର ପୁଣି ଆସିକି ମୋତେ ବହୁତ ଭଲ ଲାଗିଲା ଯଦି ଭଗବାନ କରନ୍ତି ପୁଣି ମାଟ୍ରିକ କେତେବେଳେ ପାଦ ପଡ଼ିବ ଆପଣଙ୍କ ଭଲ ପାଇଁ ଭଲ କଥା ବର୍ତ୍ତମାନ ରାଜୁ ଭାଇ ଅଟକିଛନ୍ତି ସେଠି ରାସ୍ତା ଆମେ ବି ଜାଣିନଥିଲୁ ଫୁଲ ରାସ୍ତାରେ ପଳେଇ ଆସିଲୁ ଗାଡ଼ି ତାଙ୍କର ଛିଡ଼ା ହେଇଛି ମୋ ମୋବାଇଲ ବି ଅଫ୍ ହେଇଛି କ୍ରିଟିକାଲ ସିଚୁଏସନ୍ ଆମକୁ ଏବେ ତ ମୋବାଇଲଟା ଖସି ପଡ଼ିବ ଭାଇ ପଳେଇ ଆସ ସିଧା ରାସ୍ତା ଅଛି ବାପି ଭାଇ ଅଛି ସିଧା ରାସ୍ତା ପୁରା ଏନ୍ଏଚକୁ ବସିଯାଏ ଆଚ୍ଛା କି ରାସ୍ତା ବେ ये रास्ता मत जन नहीं से आम घर से रास्ता कि कर मनीष मरिया भगवान रास्ता भगवान एटा एपटे जी एपटे बाघ बाघ फाइनाली एनएस पहुँचलु बहुत कष्ट मस्टे मो भरसा से मो भरसा जीरो भी फसी जीव भाई मुझे रास्ता फास्ता किसी जाने भाई भाई गुड नाइट भाई गुड नाइट